ଜୟ ଜଗନ୍ନାଥ। ଆଜି ହେଉଛି ପଞ୍ଚୁକ। ଆମର ଏଠି ସମସ୍ତେ ପଞ୍ଚୁକ କରିଛନ୍ତି, ଏମିତିକି ଆମ ଘର ଲୋକ ବି, ବାକି ମୋତେ ଛାଡ଼ିକିନା। କାରଣ ମୁଁ ମୋ ପୁଅ ପାଇଁ ହିଁ ପଞ୍ଚୁକ କରିପାରୁନାହିଁ। ସେ ତ ଶୋଇଥିବ, ମୁଁ ଉଠିକିନା ମୋତେ ଖୋଜିବ, କାନ୍ଦିବ। ସେଇଥିପାଇଁ ହିଁ ମୁଁ ପଞ୍ଚୁକ ଏ ବର୍ଷ କରିନି, ଆର ବର୍ଷଠୁ କରିବି। ଏଇଠି ମୁଁ ଠାକୁରଙ୍କୁ ଜୁହାର ହେଇଯାଉଛି, ମୋତେ କ୍ଷମା କରିଦେବ ହେ ଠାକୁରେ। କିନ୍ତୁ ଲୋକ କେହି ବି ନାହାନ୍ତି, ନା ଆମ ଘର ଲୋକ ନା ଆମ ପଡ଼ିଶା ଲୋକ, କେହି ବି ନାହାନ୍ତି। ଦେଖିକିନା ବହୁତ ଟିକେ ଭଲ ଲାଗୁନି ମୋତେ। ଆଉ ଏପଟେ ବି ମୋ ପୁଅ ଶୋଇଛି। ତାପରେ ମନଟା ବୁଝିଲାନି, ମୁଁ ଯାଏ ଗାଧେଇ ଆସେ। ତ ମୁଁ ଏପଟେ ବାପାଙ୍କୁ କହି ଆସିଲି, ବାପା ଟିକେ ଛୁଆଙ୍କୁ ଦେଖୁଥିବ, ମୁଁ ଗାଧେଇକିନା ପଳେଇ ଆସିଲି। ଜଲ୍ଦି ଜଲ୍ଦି ଯାଇକି ଗାଧେଇକିନା ପଳେଇ ଆସିଲି। ମୁଁ ଆସିସାରିଲା ପରେ ମନ୍ଦିର ପଳେଇଲି, ଗାଁ ମନ୍ଦିର। କାରଣ ସମସ୍ତେ ବହୁତ ବହୁତ ମନ୍ଦିର, ମିତ୍ରପୁର ମନ୍ଦିର ଯିବେ, ଏପଟେ ଆମ ତାରିଣୀ ମନ୍ଦିର ଯିବେ। ତ ମୁଁ ଖାଲି ଆମ ଗାଁ ମନ୍ଦିରରେ ଯାଇକି ଜୁହାର ହେଇକିନା ପଳେଇ ଆସିଲି। ଆଉ ଦେଖନ୍ତୁ, ଯାଇସାରିଲା ପରେ ଠାକୁରଙ୍କୁ ମୁଁ ବି ଦର୍ଶନ କଲି, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏ ଆମ ରାଧାକୃଷ୍ଣ ମନ୍ଦିର, ତ ସାଇଡ଼୍ରେ ଶିବ ମନ୍ଦିର ବି, ଦୁଇଟା ମନ୍ଦିର। ମୁଁ ଯେବେ ବି ଆସେ ନା ଶିବ ମନ୍ଦିର, ଠାକୁରଙ୍କ ଦର୍ଶନ କେବେ ପାଇନି ଶିବଙ୍କର, ଆଜି କିନ୍ତୁ ପାଇଛି। କାରଣ ଆମ ନନା ବହୁତ ଲେଟ୍ରେ ଆସନ୍ତି, ତ ମୁଁ ଜଲ୍ଦି ପଳେଇ ଆସେ। ତ ମୁଁ ପୂଜା ସାରିକିନା ସେଠି ପଳେଇ ଆସିଲି, ଘରେ ପୂଜା ଆରମ୍ଭ କରିଦେଲି। ଘରେ କେହି ନଥିଲେ, ମୁଁ କହିଲି ହଉ, ସେମାନେ ଯାଇଛନ୍ତି, ଆସିଲେ ପୂର୍ବରୁ ମୁଁ ଘର ପୂଜାଟା ସାରିଦିଏ। ଘର ପୂଜା ଆରମ୍ଭ କରିଦେଲି। ସବୁ ମାସ ମଧ୍ୟେ ସାର, ସବୁଆଡ଼େ ଭକତିର ପରିବେଶ, ଏ ପଞ୍ଚୁକ 5 ବାର କଲେ ନିତି ପ୍ରାତଃ ସ୍ନାନ, କଲେ ନିତି ପ୍ରାତଃ ସ୍ନାନ, ପବିତ୍ର ଏ ପାଞ୍ଚ ମନ, ଗୋବିନ୍ଦ ନାମ ସ୍ମରଣେ, ଗୋବିନ୍ଦ ନାମ ସ୍ମରଣେ ଜୀବନ ହୁଏ ଧନ୍ୟ, ପଞ୍ଚୁକ ଏ 5 ଦିନ କର ଜପ ତପ ଧ୍ୟାନ, ପଞ୍ଚୁକ ଏ 5 ଦିନ। ତୁଳସୀ ଚଉରା ମୂଳେ କଲେ ପୂଜା, ରଖି ରାଧା କୃଷ୍ଣ ମୂର୍ତ୍ତି, ଏ ଜୀବନ ଜଞ୍ଜାଳରୁ ପଞ୍ଚୁକରେ। ଘର ପୂଜା ସାରି ସାରିଲା ପରେ ଚଉରା ପୂଜା କରିବା ପାଇଁ ଗଲି। ଚଉରା ପୂଜା ବି ଜଲ୍ଦି ଜଲ୍ଦି ସାରିଦେଲି, କାରଣ ସେମାନେ ଆସିଲେ ଆମେ ସବୁ ମିଶିକିନା ମୁରୁଜ ପକେଇବା। ଖାସ କରି ମୋ ଝିଆରୀ ହିଁ ଭଲ ମୁରୁଜ ପକାନ୍ତି ଆମ ଘର ଭିତରେ, ତ ତାକୁ ୱେଟ୍ କରାହେଇଥିଲା, ସେ ଆସିଲେ ମୁରୁଜ ପକାଇବେ। ତ ଏଠି ବାଲୁକା କରିବାରେ ଲାଗି ପଡ଼ିଲେ ମା ଝିଅ, କାରଣ ବାଲୁକା ପୂଜା ହେବ ନା। ଆଉ ପଞ୍ଚୁକର ତ ଇଏ ଏଇଥିପାଇଁ ହିଁ ପଞ୍ଚୁକ ଯେ ବାଲୁକାରେ ପୂଜା ହେବ। ତ ମା ଝିଅ ପୂଜା କରିବାରେ ଲାଗିଗଲେ, ମୋ ବଡ଼ ଦିଦି ଆଉ ମୋ ବଡ଼ ଝିଆରୀ। ତ ପୂଜା କରୁ କରୁ ବି ମା ଝିଅ ଝଗଡ଼ା ଲାଗିଯାଉଛନ୍ତି। ଇଏ କହୁଛି ନାଇଁ ଏମିତି ହେବ, ସିଏ କହୁଛି ନାଇଁ ଏମିତି ହେବ। ବାବାରେ, ପୂଜାରେ ବି ମା ଝିଅ ଝଗଡ଼ା ଲାଗୁଛନ୍ତି। ହଉ, ଯେମିତି ଯାହାହେଲେ କରିକି ବି ସେମାନେ ପୂଜା କରୁଛନ୍ତି। ବାକି ମୁଁ ତ ବସିକିନା ମଜା ନେଉଛି, ସେମାନେ ଯେଭଳି ଝଗଡ଼ା ଲାଗୁଛନ୍ତି ବସିକି, ନାଇଁ ଇଏ ଏମିତି ହେବ, ନାଇଁ ସେମିତି ହେବ। ତ ପୂଜା ସାରିକି ମୋ ଝିଆରୀ ଜୁହାର ହେଇଗଲେ। ତ ଦେଖନ୍ତୁ, ଫାଇନାଲି ଆମ ଲୁକ୍, ଆମ ବାଲୁକା ଠାକୁରଙ୍କର, ଆମ ଚଉରାର। ତ ଏତିକରେ ଆଜି ସକାଳର କାମ ସବୁ ସରିଲା। ପଞ୍ଚୁକ ପୁଣ୍ୟ ପଞ୍ଚୁକ ଏ ଆମ ଚଉରା ପୂଜା। ପୂଜା ସରିଲା ପରେ ଚାହା ବିସ୍କୁଟ ଟିକେ ଖାଇଦେଲି, କାରଣ ମୋତେ ତ ଚାହା ବହୁତ ପସନ୍ଦ। ତ ଚାହା ପିଇ ଦେଇକିନା ଏଇଠି ଭିଡ଼ିଓକୁ ଶେଷ କଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।